ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ସୁବର୍ଣ୍ଣ ଲୋକ ମହୋତ୍ସବ 2020ର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆସନ୍ତା ଜାନୁଆରୀ ମାସ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ସୋନପୁର ଗାନ୍ଧୀ ପଡ଼ିଆ ଫକୀରମୋହନ ମୁକ୍ତମଞ୍ଚଠାରେ 7 ତାରିଖରୁ 9 ତାରିଖ ଲୋକ ମହୋତ୍ସବ ଓ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଓର୍ମାସ ପକ୍ଷରୁ ଜିଲ୍ଲାସ୍ତରୀୟ ପଲ୍ଲିଶ୍ରୀ ମେଳା ଆୟୋଜିତ ହେବ। 27ତମ ସୁବର୍ଣ୍ଣ ଲୋକ ମହୋତ୍ସବ ପ୍ରସ୍ତୁତି ବୈଠକ କିଭଳି ଆକର୍ଷଣୀୟ କରାଯିବ, ଜିଲ୍ଲା ରାଜ୍ୟ ଓ ରାଜ୍ୟ ବାହାରର ପ୍ରତିଷ୍ଠିତ ଅନୁଷ୍ଠାନମାନଙ୍କର ସାଂସ୍କୃତିକ ଦଳକୁ ନେଇ ମହୋତ୍ସବ ଧୁମଧାମରେ ପାଳନ କରାଯିବ। ମହୋତ୍ସବକୁ ଅଧିକ ସରସ ସୁନ୍ଦର କରିବା ପାଇଁ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ଆରକ୍ଷୀ ଅଧୀକ୍ଷକଙ୍କ ଦେବୀ ପ୍ରସାଦ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀ, ଉପଜିଲ୍ଲାପାଳ ବଳରାମ ମଲ୍ଲିକ ଯୋଗଦେଇ ପୋଲିସ ପ୍ରଶାସନକୁ ସହଯୋଗ ରଖିଲେ ଉତ୍ସବଟି ଆହୁରି ଶୃଙ୍ଖଳା ଓ ସୁନ୍ଦର ଭାବେ ପାଳନ ହେବ ବୋଲି ମତ ରଖିଥିଲେ।